କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ଦନ୍ତା ହାତୀର ଆତଙ୍କ ଜାରି ରହିଛି। ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛି ଗଜରାଜ। ହାତୀ ଭୟରେ ଲୋକଙ୍କ ଆଖିରୁ ନିଦ ହଜିଯାଇଥିବା ବେଳେ ଜୀବିକା ଉପରେ ମଧ୍ୟ ପଡ଼ିଛି ଗଭୀର ପ୍ରଭାବ। ଦେଖନ୍ତୁ ଏହି ରିପୋର୍ଟ। ଗତ କିଛି ଦିନ ଧରି ଟିକାବାଲି ରେଞ୍ଜ ଅଞ୍ଚଳରେ ଗୋଠ ଛଡ଼ା ଏକ ଦନ୍ତା ହାତୀ ଲଗାତାର ଉତ୍ପାତ ଚଳାଇଛନ୍ତି। ପିକରଡ଼ି, ବାଡ଼ିମୁଣ୍ଡା, ବାହାଡ଼ାସାହି ଓ ଗାର୍ଡିଙ୍ଗିଆ ସମେତ ବିଭିନ୍ନ ଗାଁରେ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛି ଗଜରାଜ। ହାତୀ ଭୟରେ ସନ୍ଧ୍ୟା ହେଲେ ଗାଁରେ ଆତଙ୍କ ଖେଳିଯାଉଛି। ରାତିସାରା ଉଜାଗର ରହୁଛନ୍ତି ଲୋକେ। ଜଙ୍ଗଲକୁ ଯାଇ ଆମ୍ବ, ପଣସ, ଶାଳମଞ୍ଜି, ଶାଳପତ୍ର ଓ ଶିଆଳି ପତ୍ର ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା ପରିବାରମାନେ ଏବେ ଘରବନ୍ଦୀ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବନ ବିଭାଗକୁ ଖବର ଦେବା ସତ୍ତ୍ୱେ ସମୟରେ କର୍ମଚାରୀ ପହଞ୍ଚୁ ନାହାନ୍ତି। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଆହୁରି ବଢ଼ିଛି। ତେବେ ବନପାଳ ଦୁର୍ଗାପ୍ରସାଦ ଦାସ କହିଛନ୍ତି, ଡ୍ରୋନ୍ ସହାୟତାରେ ହାତୀର ଗତିବିଧି ଉପରେ ନଜର ରଖାଯାଇଥିଲା ଏବଂ ବର୍ତ୍ତମାନ ଦନ୍ତା ହାତୀଟି ଜି ଉଦୟଗିରି ରେଞ୍ଜ ଆଡ଼କୁ ଚାଲିଯାଇଥିବା ସୂଚନା ମିଳିଛି। ହେଲେ ଦନ୍ତା ହାତୀର ଆତଙ୍କ କେବେ ଶେଷ ହେବ ଏବଂ କ୍ଷତିଗ୍ରସ୍ତଙ୍କୁ କେବେ ସହାୟତା ମିଳିବ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। କନ୍ଧମାଳ ଜିଲ୍ଲା ଟିକାବାଲି ଜୋସେଫ ଡିଗାଲଙ୍କ ରିପୋର୍ଟ, ଦୁର୍ଗମ ଖବର।